मते प्यार सम्मानित रात्रि सारा परिश्रम अरे एमती परिश्रम करे ए देश मोर रहिबटी रात्रि अंधार सिना जागा रात्रि 12 घंटा तो गाँव छोड़ा अंधार को लोग
ପାଇଁ ତତେ ବିବାହ କଲି ମୁଁ ଦିନ ବେଳେ କରୁଛି ନା ରାତିରେ ମୋର ଆସୁରେ ବାପା ମୁଣ୍ଡ ସବୁ ଗଳିଯିବ ଏଠି ଭଗିଆ ତୁ ଶଳା ଜାଣିଛୁ ମୋର ପିଲା ଆଜି ଗୋଟେ ଗାଡ଼ି ଚଲେଇବା ପ୍ରାୟ ଭଲ ମୋ ଝିଅ ପୁରା ପ୍ରବଳ
କହିବାକୁ ପଡ଼ିବ। ଶହେ ଗଛରେ କେରେ 12 ଗଛ ବୁଝିଲା ସମ୍ଭାଳି ରହୁଛୁ ଆଉ। ବାପା ଝିଅ ଭାତ ତମର ଏତିକି ଟିକିଆ ଦେଇଛି। ହଉ ଯାହା ହେଲା ଆଗ କହିଲୁ କାହାକୁ ପସନ୍ଦ କରୁଥିଲେ ଦି ଜଣକୁ ପସନ୍ଦ କରୁଛୁ। ବାପା ଏ ଦି ଜଣ ଭାରି ଭଲ। ଆଉ ଆମେ ରଟିନି କରିଦେଲୁ ଦିନରେ କାହାର ରାତିରେ କାହାର ଅବିଶା ତମେ ଖାଲି ପରମିଶନ ଦେଲେ ଆମେ ତ ଗଳା ଗଳି ବାପା ଗଳାଗଳି ହବ ଆମେ ସମିତି ଦେବି 22 ବର୍ଷ କାଳ ପିଆଇ ସାର ପିଢା ଦେଇ ଏଡି କୁଟୁ ଏଡ ବଡ ଜନ୍ମ ଏମିତି ନଥିଲା କିଣି ଦେଇଛ ସର୍ବମୋଟ କଲେ ତମେ 2 ଜଣ ଦେଇ ପାରିବନି ହେଲା 4 ଲକ୍ଷ ଟଙ୍କା ଦିଅ ଆକୁ ନିଅ 4 ଲକ୍ଷ ଚାହି ଯାଉଛ ତୋରା ଆଜିକାଲି ଝିଅ ଘରେ ଦଉଥିଲେ ପୁଅ ଘରେ ତମେ ଯଦି ନ ଦବ ମୋ ଝିଅ ନାଇଁ ତୋ ଘରେ ରହି ଆଜିକାଲି ଗାଣ୍ଡୁ ବସେଇ ପୋଲେଶ୍ୱର କାଳିଆ ବସେଇ ଯୋଉ ଆଇଟମ କରୁଛନ୍ତି ନା ଯୋଉ ପଇସା ଦଉଛନ୍ତି ସେ ପଇସା ଆସିବ ଭୋଜିଟା ଆମ ପଇସାରେ ହବ ଆଉ ଯଦି ଭୋଜିଟା ଆମ ପଇସାରେ ହବ ତାହେଲେ ଭୋଜିରେ ଆଇଟମ ଆଜି ଚମେଇ ଦେଲ ଭୋଜିଟା ଭାତଟେ ହବ ଡାଲିଟେ ହବ ଖଟାଟେ ହବ ପନିର ତରକାରୀଟେ ବି ହବ ଆଉ ପନିର କୁପୁ ସେଇଟା ବି ହବ ଭାତଟେ ହବ ଡାଲିଟେ ହବ ଖଟାଟେ ହବ ଆଉ ପନିର କୁକୁରୁ କୁକୁରୁ ବି ଆଉ ଚିଙ୍ଗୁଡ଼ି ବେସରେ ବେଶ ହେଇଯିବେ ମୋ ଝିଅର ଭୋଜିରେ ଚିଙ୍ଗୁଡ଼ି ବେସର କରିବ ହଉ ହେଲା ଯଦି କହୁଛ କରିଦେବା ଡାଲିଟେ ହବ ଖଟାଟେ ହବ ପନିର କୁକୁରୁ ବି ହବ ଆଉ ଚିଙ୍ଗୁଡ଼ି ବେସର